Hello, aspirants. Welcome once again to this amazing platform, Odisha Aspirant. ଆଜିର ଏହି ଭିଡିଓରେ ଆମେ ଇଂଲିଶର ଆଉ ଗୋଟେ ମକ୍ ଟେଷ୍ଟ ଦବାକୁ ଯାଉଛେ ଯୋଉଟା କି ମୁଁ ଏକ୍ସାକ୍ଟ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଉଠେଇଛି କାହାର ଓ ଟ୍ରିପଲ ଏସ୍ ସି ଫରେଷ୍ଟ ଗାର୍ଡ ଫରେଷ୍ଟର ଆଣ୍ଡ ଏକ୍ସାଇଜ କନଷ୍ଟେବଲର ଯୋଉ ପ୍ରିଭିୟସଲି ଏକ୍ସାମ ହେଇଥିଲା ତାର ସବୁ ଯାକ ଇଂଲିଶ ପେପରର ମୁଁ ଗୋଟେ ସିଫ୍ଟରୁ କ୍ୱେଶ୍ଚିନ୍ ଦିଗ ଆଣିଛି। ତ ବର୍ତ୍ତମାନ ପାଇଁ ଟୋଟାଲି 20ଟା କ୍ୱେଶ୍ଚିନ୍‌ରୁ ଆପଣମାନେ କେତେ ସ୍କୋର କରିପାରୁଛନ୍ତି ଦେଖନ୍ତୁ। ପ୍ରଥମେ ନିଜେ ନିଜେ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ତାପରେ ଆନ୍ସର ଦେଖନ୍ତୁ। ଦେଖନ୍ତୁ ସେଟା ଠିକ ହଉଛି ନା ଭୁଲ ହଉଛି। ଓକେ, ତ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଲା ସିଲେକ୍ଟ ଦ ଅପସନ୍ ଦ୍ୟାଟ୍ କରେକ୍ଟଲି ଏକ୍ସପ୍ରେସେସ୍ ଦ ଗିଭେନ୍ ସେଣ୍ଟେନ୍ସ ଇନ୍ ଇନଡାଇରେକ୍ଟ ସ୍ପିଚ୍। ତା ମାନେ ଏଇ ଟାଇପର କ୍ୱେଶ୍ଚିନ୍ ମୁଁ ଗୋଟେ ପ୍ରିଭିୟସ୍ ଭିଡିଓରେ କହିସାରିଥିଲି ଅଲରେଡି ଯେ କେମିତି ଆମେ ଗୋଟେ ଡାଇରେକ୍ଟ ସ୍ପିଚ୍ ଚିହ୍ନିବା, କେମିତି ଗୋଟେ ଆମେ ଇନଡାଇରେକ୍ଟ ସ୍ପିଚ୍ ଚିହ୍ନିବା। ତ ଯଦି ଆମେ ଦେଖିବା ଏଠି ହି ସେଡ୍ ଆଇ ସ ହିମ୍ ୟେଷ୍ଟରଡେ, ତ କ୍ୱେଶ୍ଚିନ୍‌ଟା ଆମର ଡାଇରେକ୍ଟରେ ଅଛି, ତ ୟାର ଆମର ଇନଡାଇରେକ୍ଟ ଫର୍ମଟାକୁ ସେ ପଚାରିଛି କହୁଛି। ତ ହି ସେଡ୍ ଅଛି, ମୁଁ କଣ କହିଥିଲି ହି ସେଡ୍ ପାଇଁ ଆମେ ଯଦି ଅଛି ଆମର ହିଟା ହେଲା କଣ ନା ସ୍ପିକର, ସେଡ୍‌ଟା କଣ ହେଇଯିବ ଆମର ନା ରିପୋର୍ଟିଂ ଭର୍ବ। ମୁଁ କହିଥିଲି ୟାକୁ ଆମେ ଚେଞ୍ଜ କରିଥାଉ କେମିତି ନା ହି ସେଡ୍ ତାପରେ ଦ୍ୟାଟ୍ ଆମେ ଲେଖିଥାଉ ଯୋଉଟା କି ଆମର ରିପୋର୍ଟିଂ କଞ୍ଜକ୍ସନ ଥାଏ। ଏଇ ରିପୋର୍ଟିଂ କଞ୍ଜକ୍ସନକୁ ଲେଖିଲା ପରେ ଆମେ ତାପରେ ରିପୋର୍ଟେଡ ସ୍ପିଚ୍ ଭିତରେ ଚେଞ୍ଜେସ୍ କରିଥାଉ। ଆଉ ସେଇଟା ତାର ଆମେ ବେସିକ ଯିଏ ପଢିଥିବ ସେ ଜାଣିଥିବ ଯେ ଯଦି ରିପୋର୍ଟିଂ ଭର୍ବଟା ପାଷ୍ଟରେ ଅଛି ତାହେଲେ ଆମେ ରିପୋର୍ଟିଂ ସ୍ପିଚ୍ ର ଟେନ୍ସେସ୍ ଟାକୁ ଚେଞ୍ଜ କରିଥାଉ, ଯଦି ପାଷ୍ଟରେ ନାହିଁ ଆମେ ଆଜ ଇଟ୍ ଇଜ ଲେଖିଥାଉ। ଯଦି ଆମେ ଏଠି ଦେଖିବା ଇଏ ପାଷ୍ଟରେ ଅଛି ମାନେ ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି, ତା ମାନେ ଆମକୁ ରିପୋର୍ଟେଡ ସ୍ପିଚ୍ ର ଟେନ୍ସକୁ ଚେଞ୍ଜ କରିବାକୁ ପଡିବ। ଆମେ ପ୍ରେଜେଣ୍ଟ ଥିଲେ କରେସ୍ପୋଣ୍ଡିଂ ପାଷ୍ଟକୁ କରୁ, ଆଉ ପାଷ୍ଟ ଥିଲେ ମୋଷ୍ଟ ପାଷ୍ଟକୁ କରୁ। କିନ୍ତୁ ଏଠି ଯଦି ଦେଖିବା ଆମର ରିପୋର୍ଟେଡ ସ୍ପିଚଟା ଅଛି କୋଉଥିରେ ନା ପାଷ୍ଟ ସିମ୍ପଲରେ। ତ ଯଦି ପାଷ୍ଟ ସିମ୍ପଲରେ ଅଛି ମୋର ପାଷ୍ଟ ହବ, ତାମାନେ ପାଷ୍ଟ ପରଫେକ୍ଟରେ ହବ। ତାହେଲେ ପାଷ୍ଟ ପରଫେକ୍ଟରେ ଯଦି ଆଇ ସ ହିମ୍ ୟେଷ୍ଟରଡେକୁ ମୁଁ ପାଷ୍ଟ ପରଫେକ୍ଟରେ କରିବି ତାହେଲେ ମୁଁ ସେଠି କୋଉ ଫର୍ମାଟ ୟୁଜ କରିବି? ପାଷ୍ଟ ପରଫେକ୍ଟ ପାଇଁ ଆମେ ୟୁଜ କରିଥାଉ କଣ ନା ହାର୍ଡ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ଏଇଟା ହେଲା ପାଷ୍ଟ ପରଫେକ୍ଟର ଫର୍ମ। ତ ଦେଖ କୋଉଠି ଅଛି ସେଇଭଳିଆ। ଦେଖ ଏଠି ଅପସନ ଏ ଯଦି ଦେଖିବା ହି ସେଡ୍ ଦ୍ୟାଟ୍, ଓକେ ହି ସେଡ୍ ହି ହ୍ୟାଡ୍ ତ ହବ ନାହିଁ। ହଁ ଚାନ୍ସେସ୍ ଅଛି ହେଇପାରେ, କାହିଁକି ନା ଆଇ ର ଆମେ ହି କୁ ଚେଞ୍ଜ କରିଥାଉ। ତାପରେ ହି ସେଡ୍ ହି ସ ହିମ୍ ୟେଷ୍ଟରଡେ, ନା ହବନି, ଏଠି ହାର୍ଡ ନାହିଁ। ହି ସେଡ୍ ଦ୍ୟାଟ୍ ହି ହ୍ୟାଡ ସିନ୍ ହିମ୍। ଓକେ, ବର୍ତ୍ତମାନ ଏ ଅପସନ ହବନି କି ସି ଅପସନ ହବନି। ବର୍ତ୍ତମାନ ବି ଆଉ ଡି ଭିତରେ ଯଦି ଆମେ ଦେଖିବା ଏଠି ଅଛି ହି ହ୍ୟାଡ ସ ହିମ୍, ହାର୍ଡ ଅଛି ପ୍ଲସ୍ ଭର୍ବର ଥାର୍ଡ ଫର୍ମ ସ ଅଛି। ବଟ୍ ଏଠି ଯଦି ଦେଖିବା ହି ହ୍ୟାଡ ଅଛି, ଭର୍ବର ଥାର୍ଡ ଫର୍ମ ସିନ୍ ଅଛି। ତ ଏଠି ଭର୍ବର ଥାର୍ଡ ଫର୍ମ ନୁହଁ, ଏଟା ଭର୍ବର ସେକେଣ୍ଡ ଫର୍ମ ସି ସ ସିନ୍। ଭର୍ବର ସେକେଣ୍ଡ ଫର୍ମ ହବନି, ଭର୍ବର ଥାର୍ଡ ଫର୍ମ ଯୋଉଠି ଥିବ ସେଇଟା ହବ। ତ ଅପସନ ଡି ହେଇଯିବ ଆମର କରେକ୍ଟ ଆନ୍ସର। ଆଇ ହୋପ ସମସ୍ତେ ଏଇଟା ବୁଝିପାରିଥିବେ ଆଉ ୟା ପାଇଁକା ତମକୁ ବେସିକ ପୁରା ଜଣାଥିବା ଦରକାର। ଓକେ, क्वेश्चन 2 को ଯଦି ଦେଖିବା ଆଇଡେଣ୍ଟିଫାଇ ଦ ସେଗମେଣ୍ଟ ଅଫ ଦ ସେଣ୍ଟେନ୍ସ ଦ୍ୟାଟ୍ କଣ୍ଟେନ୍ସ ଆନ୍ ଏରର, ମାନେ ଏରର ଫାଇଣ୍ଡ କରିବାକୁ କହିଛି। ଯଦି ଆମେ ଏଠି ଦେଖିବା क्वेश्चन ଦେଲା କଣ ନା ଏ ଫାୟାର erupted from the basement and within a few minutes every corner of the house was engulfed from flames। ଯଦି ଆମେ ଏଠି କ୍ଲିୟରଲି ସେଣ୍ଟେନ୍ସ ଟାକୁ ଦେଖିବା ଏଠି ଯେ ପ୍ରିପୋଜିସନାଲ ଏରର ଅଛି। ଯଦି ପ୍ରିପୋଜିସନାଲ ଏରର ବେସିକାଲି ଆମକୁ ଫାଇଣ୍ଡ କରିବାରେ ଟିକେ ଅସୁବିଧା ହେଇଥାଏ, ଆଉ ତାକୁ ମନେ ରଖିଥାନ୍ତି ଯିଏ ଫିକ୍ସଡ ପ୍ରିପୋଜିସନକୁ ସେମାନେ ଇଜିଲି ଆଇଡେଣ୍ଟିଫାଇ କରିପାରିଥାନ୍ତି କୋଉଠି କିନା ଏରର ଅଛି। ଯଦି ଆମେ ଦେଖିବା ଏଠି ଦେଇଛି କି ୱାଜ ଏନଗଲ୍ଫଡ ଫ୍ରମ ଫ୍ଲେମ୍ସ। ଏନଗଲ୍ଫଡ ଫ୍ରମ ଫ୍ଲେମ୍ସ ମାନେ ହେଇଯାଉଛି କି ମାନେ ନିଆଁ ଲଗା ଯାଇଥିଲା, ମାନେ ନିଆଁଟା ନିଜେ ଲାଗି ହଉଥିଲା। ନିଆଁଟା କଣ ନିଜେ ଲାଗି ହବ କି ନା, ନିଆଁଟା ସ୍ପ୍ରେଡ କରିଯିବ। ତ ଏନଗଲ୍ଫଡ ବାଇ ହବ କିମ୍ବା ଏନଗଲ୍ଫଡ ଇନ୍ ହେବ। ଏନଗଲ୍ଫଡ ଇନ୍ ଫ୍ଲେମ୍ସ ମାନେ ନିଆଁରେ ଜଳିଗଲା, ନିଆଁ ଦ୍ଵାରା ଜଳିଗଲା। କିନ୍ତୁ ନିଆଁ ଯାଇ ଜଳିଗଲା ସେମିତି ହବ କି ନା, ହବ ନାହିଁ। ତ ଏଇଠି ହିଁ ଏରର ଅଛି, ଫ୍ରମ ଟା ଆମର ଏଠି ହବ ନାହିଁ। ଏଟା ଆଇଦର ଇନ୍ ହେଇଥାନ୍ତା, ଏନଗଲ୍ଫଡ ଇନ୍ ଫ୍ଲେମ୍ସ ହେଇଥାନ୍ତା, କିମ୍ବା ଏନଗଲ୍ଫଡ ବାଇ ଫ୍ଲେମ୍ସ ହେଇଥାନ୍ତା। ଏଇଟା ହିଁ ଏରର ଅଛି। ତ ଅପସନ କେତେ ହେଇଯିବ? ୱାଜ ଏନଗଲ୍ଫଡ ଫ୍ରମ ଫ୍ଲେମ୍ସ, ଡି ହବ ଆନ୍ସର। ମାନେ ଏଇଠି କିନା ଏରର ଅଛି। ଓକେ, ସେମ ଜିନିଷଟାର ଟିକେ ଏକ୍ସଟ୍ରା ଏକ୍ସପ୍ଲାନେସନ ଏଠି ମୁଁ ଦେଇଦେଇଛି। ଏଠି ଦେଲା କି ଏ ଫାୟାର ଇରପ୍ଟେଡ ଫ୍ରମ ଦ ବେସମେଣ୍ଟ,
and within a few minutes every corner of the house was engulfed from flames. এই engulfed from flames ଟା ହିଁ error ଅଛି। এই ଯୋଉ engulfed from flames ର error ଟା ଆମେ କେମିତି ଠିକ କରିପାରିବ ନା in ହେଇପାରେ କିମ୍ବା by ହେଇପାରେ, from ହବନି। ଓକେ, କରେକ୍ଟ ୟୁସେଜ ହେଲା କଣ, engulfed in flames ବା engulfed by flames। ଓକେ, ଏଇ ଜିନିଷଟାକୁ ହିଁ ତମକୁ ଦେଖିବାର ଥିଲା। ଦେନ୍ ଗୋଟେ क्वेश्चन देला कौन ना, सिलेक्ट द मोस्ट appropriate one word substitution for the highlighted words, माने one word substitution पचारला। highlighted words कौन कहूची, he trained hard to become an or a person who competes in sports at the national level। अच्छा, ता माने गोटे स्पोर्ट्स पर्सन कथा उठा होची, तो स्पेक्टेटर तो हबनी। स्पेक्टेटर माने कौन, जे देखे माने जे नजर रखे ताको स्पेक्टेटर कुआ जाए। रेफरी तो हबनी, रेफरी समस्त जानथिबे, रेफरी माने कौन, कोच माने तो कौन जानथिबो, जे गोटा स्पोर्ट्स पर्सन को जे ट्रेनिंग दे। बट एथलेट हे परबो, एथलेट गोटे से जे स्पोर्ट्स खेले माने जे परफॉर्म करे स्पोर्ट्स रे, ओके, जे कंपटीशन करे, तो एथलेट ही हमरो आंसर हबो। आउ ए बुकाटा इजी थिला। Then Adela, select the proverb that can substitute the highlighted segment in the given sentence. As a proverb pochala, proverb by idiom pochala. When her initial experiment failed, the professor reminded her that she could always approach the problem from a different angle. अच्छा, तो approach the problem from a different angle, एटा को हमको यार मीनिंग टा जानिया अछि, या पई को proverb टा यूज हुए। तो तमे ऑप्शन देखि हम इजीली मु भाबुची तमे एलिमिनेट कर परियो, कारण एतरे किछि कष्ट नै। देयर इज मोर देन वन वे टू स्किन ए कैट। अच्छा, एटा गोटे ओरिजिन हेछि गोटे ब्रिटिश इंग्लिश रु, आई होप मोर जति मने पडुची। बट यार मीनिंग एक्चुअली कोउट आस्तला ना, जो हंटर माने थांती, हंटर मानकर काम कोन, हंट करिवे। तो एठी कैट माने एक्चुअली बिलेई नुह, कैट माने माने जंगल रे जो वाइल्ड कैट्स थांती, तो से वाइल्ड एनिमल को माने करा जाए कोन ना, हंट करिकी तांकर स्किनिंग करा जाए, माने तांकर स्किन गुडा को बाहर करंती, कैट रो स्किन गुडा को बाहर करंती। तो ता पइका डिफरेंट वे से माने डिफरेंट वे अप्लाई करथांती। तो सेति पइका कोइ जेटी देयर इज मोर देन वन वे टू स्किन ए कैट। आ ए गुटी को ही हमर आंसर होई जो, काहे ना हमें डिफरेंट वे बा डिफरेंट एंगल रे गोटे प्रॉब्लम को सॉल्व कर परबा। जेमति कि हमें डिफरेंट वे रे गोटे कैट रो स्किन बाहर कर परबा, बा गोटे वाइल्ड एनिमल रो स्किन बाहर करथला को माने ना, हंटर माने। किंतु मु कहली को हिसाब रे हमें एलिमिनेट कर परबा, ताले जदि मु ऑप्शन बी की देखिबे, एटी देछि डोंट काउंट योर चिकेन्स बिफोर दे हैच। अच्छा, अंडा अछि, अंडा रो चिकेन बाहरिबो, चिक्स न बाहरला पूर्वरु मु कहबी भाई चिकेन बाहरिबो, चिकेन बाहरले मु ताको बिकिबी, बिकिले ता दु चिकेन पुणी अंडा दबो, चिकेन रो अंडा बिकिबी, चिकेन रो माने तारो कोन, ताको मीट करके बिकिबी, मांस करके बिकिबी, आ बहुत सारा पैसा इनकम करू। किंतु चिकेन तो प्रथम बाहर करियो दे, सेतेलु जदि अंडा फाटी जिवो, चिकेन ही होबन। तो सेटा ही तार मीनिंग थिला। तो एटा केबे भी ऐसे तो कोरिलेट ही होबने। क्यूरियोसिटी किल्ड द कैट, क्यूरियोसिटी किल्ड द कैट मींस जे माने बहुत सारा एक्साइटेड थाए अन्य विषय जानिया पई, तो से कोन ना प्रॉब्लम रे पड़ी थाए, ता माने ही सेया। तो गोटे कैट थिला जाको कि बहुत केयर क्यूरियोसिटी थिला, किंतु से विपद रे पड़तला, सेही गोटे स्टोरी रू एटा आसीछि। तो एटा केबे भी होबनी। द कैट्स आउट ऑफ द, लेट द कैट्स आउट ऑफ द बैग, एक्चुअली इडियम टा एटा भी होबो नै, कारण एटा भी गोटे स्टोरी रू आसीछि। स्टोरी कोन ना, गोटे बैग रे बिका जाए कोन पिगलेट्स, पिगलेट्स कोन माने घुसुरी छुआ। तो घुसुरी छुआ को बिकंदी, आ यार डिमांड थाए मार्केट रे बहुत, गोटे स्टोरी हिसाब रे। ए डिमांड जोगु लोक कोन करंती, पिगलेट्स को ए बैग भितरे भर्ती करी बिकंती। किंतु किछि लोक थांती ठकिबा पई पिगलेट्स बदल रे कैट भर्ती कर दियंती, माने बिलेई भर्ती कर दियंती। जदि किए चालाक लोक थाए, से कोन करे ना, बैग टाको खोलिक देखि दे, कैट टा जंप करके बाहर को पळे आसे। ओके, तो से जो कैट जो जंप करके पळे आसे, ताले कोन तार सीक्रेट रिवील हो जाए। तामाने पिगलेट बदल रे से जो कैट दोता तार सीक्रेट टा कोन हुए, रिवील हो जाए। तो ये जो सीक्रेट रिवील पई एको कोन कहला ना, लेट द कैट आउट ऑफ द बैग। तो या पई एटा केबे भी आंसर होबो नाही। तो ऑलरेडी हमरो आंसर होबो की ए होबो आंसर। आई होप एतिकी समस्त माने बुझी पाथबे। नेक्स्ट देला, out of the four alternatives choose the one that can be used as a substitute for the bracketed word segment। bracketed word segment कौन देला,
A psychological disorder characterized by a recurrent urge to steal, usually without need or profit. अच्छा, can be challenging to treat. Okay, ମାନେ ଗୋଟେ ସାଇକୋଲୋଜିକାଲ ଡିଜର୍ଡର ଅର୍ଜେସ୍ ଟୁ ଷ୍ଟିଲ୍ ମାନେ ଚୋରି କରିବାକୁ ଚେଷ୍ଟା କରିବ ୟୁଜୁଆଲି ୱିଦାଉଟ୍ ନିଡ୍ ମାନେ ଦରକାର ନାହିଁ ତଥାପି ସେ ଚୋରି କରିବାକୁ ଚେଷ୍ଟା କରିବ। ତାହେଲେ କଣ କରିବା? ଆ ଭିତରୁ କୋଉଟା ଆନ୍ସର ହବ? ଦେଖ, ଯଦି ଆମେ ସ୍କିଜୋଫ୍ରେନିଆ ଦେଖିବା ଅପସନ ଏ ସ୍କିଜୋଫ୍ରେନିଆ। ସ୍କିଜୋଫ୍ରେନିଆ ମାନେ କଣ ନା ଇଏ ବି ଗୋଟେ ପ୍ରକାର ମେଣ୍ଟାଲ ଇଲନେସ। ଏ ମେଣ୍ଟାଲ ଇଲନେସ କଣ ହୁଏ ନା ଦ୍ୟାଟ୍ ଚେଞ୍ଜେସ୍ ହାଉ ଏ ପର୍ସନ ଥିଙ୍କ୍ସ, ହାଉ ଏ ପର୍ସନ ଥିଙ୍କ୍ସ ମାନେ କେମିତି ସେ ପର୍ସନ ଟା ଭାବେ, କେମିତି ଫିଲ୍ କରେ, ଫିଲ୍ସ ଆଣ୍ଡ କେମିତି ବ୍ୟବହାର କରେ, ଆଣ୍ଡ ଆକ୍ଟସ କେମିତି ଆକ୍ଟ କରେ। ମାନେ କଣ ଚେଞ୍ଜେସ୍ କରିଦେବ ନା ଗୋଟେ ଡେଲ୍ୟୁଜନ ତମ ମାଇଣ୍ଡରେ ହବ, ତମକୁ ହାଲୁସିନେସନ ବି ହେଇପାରେ। ହାଲୁସିନେସନ ମାନେ ସେ ପର୍ସନ ଟା ଏକ୍ଜିଷ୍ଟ କରୁନଥିବ, ତମକୁ ଲାଗୁଥିବ ଯେ ସେ ସେଠି ଠିଆ ହେଇଛି। ତ ଏଇ ଯୋଉ ଡିଜର୍ଡର ଟାକୁ ମେଣ୍ଟାଲ ଇଲନେସ କୁ ଆମେ କହିଥାଉ କଣ ସ୍କିଜୋଫ୍ରେନିଆ। ତ ଏଠି ଷ୍ଟିଲ୍ କଥା ତ କିଛି ଉଠୁନାହିଁ, ଚୋରି କଥା ତ ଉଠୁନାହିଁ। ସେମିତି ଯଦି ଆମେ ପାଇରୋମେନିଆକୁ ଦେଖିବା, ପାଇରୋମେନିଆରେ ପାଇରୋ ମାନେ ହେଲା କଣ? ପାଇରୋ ମାନେ ହେଲା କଣ ନା ଫାୟାର, ଆଉ ମେନିଆ ମାନେ କଣ ନା କ୍ରେଜି ବା ମ୍ୟାଡନେସ୍। କ୍ରେଜ ବା ମ୍ୟାଡନେସ୍ ତା ମାନେ କଣ ନା ଫେଲ୍ଡ ହାପି ବାଇ ସେଟିଂ ଫାୟାର, ମାନେ ଯିଏ ନିଆଁ ଲଗେଇକି ଖୁସି ହୁଏ, ନିଆଁ ଲଗେଇକି ଖୁସି ହୁଏ ତାକୁ ସେଇ ଯୋଉ ଡିଜର୍ଡରଟାକୁ କୁହାଯାଏ କଣ ପାଇରୋମେନିଆ ଡିଜର୍ଡର। ତ ଫେଲ୍ଟ a mental illness where the person happy felt happy by setting fire. Okay, we can say by setting fire. ଏଇଠି ଗୋଟେ ଟର୍ମଟେ ମନେ ରଖ, ଯିଏ ସେଟ୍ କରେ ମାନେ ଫାୟାର ନିଆଁ ଲଗାଏ ତାକୁ କଣ କୁହାଯାଏ ନା ଆର୍ସୋନିଷ୍ଟ। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭୋକାବଟେ, ମୋର ମନେ ପଡିଗଲା ବୋଲି ଏଠି ଲେଖିଦେଲି। ଏଇଟା ବି ମାକ୍ସିମମ୍ ଜାଗାରେ ମାକ୍ସିମମ୍ କ୍ୱେଶ୍ଚିନ୍ସରେ ବି ପଚାରି ସାରିଛି ଅଲରେଡି ପ୍ରିଭିୟସ୍ ଏକ୍ସାମ୍ସ ମାନଙ୍କରେ। ସେମିତି ଯଦି ମୁଁ କ୍ଲେପ୍ଟୋମାନିଆ, ତାର ମାନେ ଅପସନ ବି ହବ ନାହିଁ, ଫାୟାର କଥା ଏଠି ଟୋଟାଲି ଉଠିନି। ଯଦି ଆମେ ଅପସନ ସି କି ଦେଖିବା, ଏଠି ଦେଲା କଣ ନା ଗୋଟେ ଦେଲା କ୍ଲେପ୍ଟୋ। କ୍ଲେପ୍ଟୋମାନିଆ, କ୍ଲେପ୍ଟୋର ଆକ୍ଚୁଆଲ ମିନିଂ ହେଲା କଣ ନା ଟୁ ଷ୍ଟିଲ୍ ମାନେ ଚୋରି କରିବା। ତ ଏଇଠୁ ଜାଣିପାରୁଥିବ ଆନ୍ସର କୋଉଟା ହବ। ମେନିଆ ମିନ୍ସ ମୁଁ ଅଲରେଡି କହିଦେଇଛି ମେଣ୍ଟାଲ ମ୍ୟାଡନେସ୍ ବା ମେଣ୍ଟାଲ ଇଲନେସ୍ ବା କ୍ରେଜ ବା ମ୍ୟାଡନେସ୍, ପାଗଳାମି। ତ ମାନେ କଣ ନା ଯିଏ ଅର୍ଜେସ୍ ଟୁ ଷ୍ଟିଲ୍ ମାନେ ଯଦି ସେ ପର୍ସନର ନିଡ୍ ନାହିଁ, ଦରକାର ନାହିଁ, ପ୍ରଫିଟ ହବନି ତାକୁ ଚୋରି କଲେ, ତଥାପି ସେ ଜିନିଷଟାକୁ ଚୋରି କରେ, ତାର ସେଇଟା କଣ ତାକୁ ପାଗଳାମି କୁହାଯିବ। ତ ଚୋରି କରିବାର ପାଗଳାମିକୁ ଆମେ କହିବା କଣ ନା କ୍ଲେପ୍ଟୋମେନିଆ। ତ ଏଇ କଥା ହିଁ ଏଠି ଲେଖିଛି, ଏ ସାଇକୋଲୋଜିକାଲ ଡିଜର୍ଡର କ୍ୟାରେକ୍ଟରାଇଜ ବାଇ ରିକରେଣ୍ଟ ଅର୍ଜେସ୍ ଟୁ ଷ୍ଟିଲ୍ ୟୁଜୁଆଲି ୱିଦାଉଟ୍ ନିଡ୍, ମାନେ ଦରକାର ନଥାଏ ବି ସେ ଚୋରି କରିବ। ତାହେଲେ ଆମେ ତାକୁ କଣ କହିବା, ସେ ଯୋଉ ଡିଜର୍ଡରଟାକୁ କ୍ଲେପ୍ଟୋମେନିଆ କହିବା। କ୍ଲେପ୍ଟୋମେନିଆ ହିଁ ଆମର ଆନ୍ସର ହବ। ଆଉ ଯଦି ମନୋମେନିଆ ଦେଖିବା, ମନୋମେନିଆରେ ଆମେ ଜାଣିଛେ କଣ, ମନୋ ମାନେ କଣ ସିଙ୍ଗଲ ବା ୱାନ୍, ମେନିଆ ମାନେ କଣ ମ୍ୟାଡନେସ୍। ତ ମନୋମେନିଆ ମାନେ କଣ ନା ଅବସେସ୍ଡ ଅନ୍ ଏ ସିଙ୍ଗଲ ଆଇଡିଆ। ଅବସେସ୍ଡ ମାନେ ତ ସମସ୍ତେ ଜାଣିଥିବ, ମାନେ ଗୋଟେ ଜିନିଷ ହିଁ ତାକୁ ଲାଗୁଥିବ ସେ ହିଁ ଠିକ, ଗୋଟିଏ ହିଁ ସେଇ ଜିନିଷଟା ହିଁ ଠିକ, ସେଇ ଗୋଟିଏ ଜିନିଷ ହିଁ ଠିକ, ଆଉ ଅଲଗା କେହି ଦୁନିଆରେ ଠିକ ନୁହଁ, ବା କୌଣସି ଜିନିଷ ଠିକ ନୁହେଁ, ବା କୌଣସି ଆଇଡିଆ ଠିକ ନୁହେଁ, କିମ୍ବା ଆକ୍ଟିଭିଟି ଠିକ ନୁହେଁ, ଆମେ ବି କହିପାରିବା ଅବସେସ୍ଡ ଅନ୍ ଏ ସିଙ୍ଗଲ ଆଇଡିଆ। କହି ଲେଖିପାରିବା, ତାହେଲେ ମିନିଂ କଣ ହେଇଯିବ ମନୋମାନିଆର, ଅବସେସ୍ଡ ଅନ୍ ଏ ସିଙ୍ଗଲ ଆଇଡିଆ ଅର ଆକ୍ଟିଭିଟି। ଓକେ, ତ ମନୋମାନିଆ ଆମର ଆନ୍ସର ହବ ନାହିଁ। ନେକ୍ସଟ ଦେଖିବା, ତ ଆନ୍ସର ଜଣା ପଡିଗଲା ଏବେ କ୍ଲେପ୍ଟୋମାନିଆ ବୋଲି। ନେକ୍ସଟ 6, ଆଇଡେଣ୍ଟିଫାଇ ଦ କରେକ୍ଟ ଆଣ୍ଟୋନିମ୍ ଅଫ ଦ ଅଣ୍ଡରଲାଇନ୍ ୱାର୍ଡ ଇନ୍ ଦ ଗିଭେନ୍ ସେଣ୍ଟେନ୍ସ। ଏଗେନ୍ ଦେଲା ଡିଲିଜେଣ୍ଟ। ଡିଲିଜେଣ୍ଟର ମିନିଂ ସମସ୍ତେ ଜାଣିଥିବ, ଦ ଡିଲିଜେଣ୍ଟ ଷ୍ଟୁଡେଣ୍ଟ ସ୍ପେଣ୍ଡ ଦ ଏଣ୍ଟାୟାର ନାଇଟ୍ କମ୍ପ୍ଲିଟିଂ ହିଜ ଅର୍ଜେଣ୍ଟ ଆସାଇନମେଣ୍ଟ। ଆଚ୍ଛା, ତ ଡିଲିଜେଣ୍ଟ ମାନେ କଣ ନା ଯିଏ ଦିଲ ଲଗେଇ କାମ କରେ, ମାନେ ଯିଏ ପୁରା ସିନସିୟରଲି ଗୋଟେ କାମକୁ ଫୋକସ କରିକି କରେ। ତମେ ବି ଏଇ ସେଣ୍ଟେନ୍ସ ପଢିକି ବି ଜାଣିପାରୁଥିବ ଯେ ଡିଲିଜେଣ୍ଟର ମାନେ କଣ, ମାନେ ସ୍ପେଣ୍ଡ ଦ ଏଣ୍ଟାୟାର ନାଇଟ୍ କମ୍ପ୍ଲିଟିଂ ହିଜ ଅର୍ଜେଣ୍ଟ ଆସାଇନମେଣ୍ଟ, ମାନେ ତାମାନେ ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଅର୍ଜେଣ୍ଟ ଆସାଇନମେଣ୍ଟକୁ ରାତି ସାରା ବସିକି କମ୍ପ୍ଲିଟ କରୁଛି, ତାମାନେ ସେ କଣ ପୁରା ଫୋକସ୍ଡ ହେଇକି ପୁରା ଦିଲ ଲଗେଇକି ପୁରା କରୁଥିବ ନା। ଓକେ, ତ ତାହେଲେ ୟାର କଣ ପଚାରିଛି, ଆଣ୍ଟୋନିମ୍ ପଚାରିଛି।
ତାହେଲେ ଅପୋଜିଟ ମିନିଂ ପଚାରିଛି। ଆଚ୍ଛା, ଯଦି ମୁଁ ଏଠି ଦେଖିବି ଅପସନ ଏ ଦେଲା ବେଲିଜେରେଣ୍ଟ। ବେଲିଜେରେଣ୍ଟ ର ମାନେ ହେଲା କଣ ନା ଅନଫ୍ରେଣ୍ଡଲି ବିହେଭିୟର କରିବା, ଆଗ୍ରେସିଭଲି ଆକ୍ଟ କରିବା। ଓକେ, ତ ଅନଫ୍ରେଣ୍ଡଲି କହିପାରିବା, ଅନଫ୍ରେଣ୍ଡଲି କହିପାରିବା, ଅର ଆଗ୍ରେସିଭ ବି କହିପାରିବା, ଆଗ୍ରେସିଭ ବିହେଭିୟର। ତ ଡିଲିଜେଣ୍ଟ ର ତ ଆମେ କହିପାରିବାନି, କେୟାରଫୁଲି ର ତ କେୟାରଫୁଲି ହେଇପାରିବ ଡିଲିଜେଣ୍ଟ ର ସିନୋନିମ, କିନ୍ତୁ ଏଠି ଆମେ କହିପାରିବା କି ଅନଫ୍ରେଣ୍ଡଲି, ଆଗ୍ରେସିଭଲି, ଆଙ୍ଗ୍ରି, ଏଟା ତ ଟିକେ ଅପୋଜିଟ ହେଇଯାଉଛି ନା, ମାନେ ଯିଏ ଟିକେ ଭାଉଲେଣ୍ଟ ପର୍ସନ କୁ ଏଠି ବୁଝୁଛି, ତ ଭାଉଲେଣ୍ଟ ପର୍ସନ ତ କେବେ ହବ ନାହିଁ। କୋଜେଣ୍ଟ, କୋଜେଣ୍ଟ କଣ ନା, କୋଜେଣ୍ଟ ର ମିନିଂ ହେଲା କଣ ନା ଗୋଟେ ଜିନିଷ ହେଲା କ୍ଲିୟର ଥାଏ, ଯୋଉଟା ଯୋଉଟା କ୍ଲିୟର ଥାଏ, ମାନେ ଲଜିକାଲ ଥାଏ, ଆର୍ଗୁମେଣ୍ଟ, ଲଜିକାଲ ଆର୍ଗୁମେଣ୍ଟ। ଓକେ, ଲଜିକାଲ ଆର୍ଗୁମେଣ୍ଟ, ଗୋଟେ ଠିକ ଜିନିଷଟାକୁ କହିବାକୁ ଆମେ କୋଜେଣ୍ଟ କହିବା। ମାନେ ଏହାର ସିନୋନିମ୍ସ ଯଦି ମୁଁ କହିବି, ହେଇପାରେ ଏହାର ଅଲଗା ମିନିଂ ହେଇପାରେ, ଭ୍ୟାଲିଡ, କମ୍ପେଲିଂ, କମ୍ପେଲିଂ, ଓକେ, କମ୍ପେଲିଂ, ସାଉଣ୍ଡ। ତମେ ଶୁଣିଥିବ ହି ୱାଜ ସାଉଣ୍ଡ ମାଇଣ୍ଡେଡ, ମାନେ କ୍ଲିୟର ମାଇଣ୍ଡେଡ, କୋଜେଣ୍ଟ ମାଇଣ୍ଡେଡ, ମାନେ ତାର ଯେତେକ କଥା ଲଜିକାଲ, ତାର କଥା ଗୁଡାକ ଠିକ କଥା କୁହେ, ସେ ଲଜିକାଲ ଆର୍ଗୁମେଣ୍ଟ ଦିଏ। ତ ସେଇଟା ହେଇଗଲା କଣ କୋଜେଣ୍ଟ ର ମିନିଂ। ତ କୋଜେଣ୍ଟ ହବନି ଆନ୍ସର ଆମର। ଦେନ୍ ଆସିଲା ନେଗ୍ଲିଜେଣ୍ଟ। ନେଗ୍ଲିଜେଣ୍ଟ ମିନ୍ସ କଣ, ନେଗ୍ଲିଜେଣ୍ଟ ଗୋଟେ ପର୍ସନ ହୁ ଆକ୍ଟସ୍ କେୟାରଲେସଲି, ମାନେ ଯିଏ କେୟାରଲେସଲି ଆକ୍ଟ କରେ। ଓକେ, ନେଗ୍ଲିଜେଣ୍ଟ ମିନ୍ସ ଏ ପର୍ସନ ହୁ ଆକ୍ଟସ୍ କେୟାରଲେସଲି। କେୟାରଲେସଲି ମାନେ କଣ, ମାନେ ଯିଏ ମାନେ ଜିନିଷଟାକୁ ପୁରା ଇଫୋର୍ଟ ଦେଇ କରେ ନାହିଁ, ମନେ ଲଗେଇ କରେ ନାହିଁ। ଯଦି ଆମେ ଡିଲିଜେଣ୍ଟ କୁ ଦେଖିବା, ସେ କେୟାରଫୁଲି କରେ, ଆଉ ପୁରା ମାନେ ମନ ଧ୍ୟାନ ଦେଇ କରେ। କିନ୍ତୁ ନେଗ୍ଲିଜେଣ୍ଟ କଣ, ସେ ସବୁବେଳେ ନେଗ୍ଲେକ୍ଟ କରେ ଜିନିଷଟାକୁ, କେୟାରଲେସଲି କରୁଥିବ, ତ ସେଇଟାକୁ କହିବା ନେଗ୍ଲିଜେଣ୍ଟ। ତା ମାନେ ଡିଲିଜେଣ୍ଟ ର ଆଣ୍ଟୋନିମ ଆମେ ନେଗ୍ଲିଜେଣ୍ଟ କହିପାରିବା କି ନା, ହଁ ୟେସ୍ ନେଗ୍ଲିଜେଣ୍ଟ ହବ। କିନ୍ତୁ ଇଣ୍ଡଲଜେଣ୍ଟ ମାନେ କଣ, ଇଣ୍ଡଲଜେଣ୍ଟ ମାନେ କଣ ନା allowing somebody to have or do whatever they want. Okay, or to have or do whatever they want। ମାନେ ଗୋଟେ ଲୋକ ଜଣକୁ ଆଲାଉ କରୁଥିବ, ଯଦି ମାନେ ସବୁବେଳେ ଆଲାଉ କରୁଥିବ ତାକୁ, ଯେ ତୁ ସବୁ କାମ କର, ତା ପାଇଁ ଆଲାଉ ସବୁ ଥିବ। ଯେମିତି କି ମୁଁ ଯଦି କହିବି ଇଣ୍ଡଲଜେଣ୍ଟ ଗୋଟେ କଣ ହେଇଯିବ, ଗୋଟେ ଆଡଜେକ୍ଟିଭ ଏଇଟା। ଓକେ, ଫର ଏକ୍ସାମ୍ପଲ ପାଇଁ ମୁଁ କହିପାରିବି କେମିତି ନା, ଗୋଟେ ଇଣ୍ଡଲଜେଣ୍ଟ ପ୍ୟାରେଣ୍ଟସ୍। ଇଣ୍ଡଲଜେଣ୍ଟ ପ୍ୟାରେଣ୍ଟସ୍, ଇଣ୍ଡଲଜେଣ୍ଟ ପ୍ୟାରେଣ୍ଟସ୍ ମାନେ କଣ ହେଇଯିବ ନା, ଯଦି ଗୋଟେ ପ୍ୟାରେଣ୍ଟସ୍ ତାର ପିଲାମାନଙ୍କୁ ସବୁଥିରେ କହିଥିବ, ଆଲାଉ କରିଦେଇଥିବ, ଯା ତୁ ଯାହା କରୁଛୁ କର, ଡୁ ହ୍ୱାଟ ଏଭର ଦେ ୱାଣ୍ଟ, ଡୁ ହ୍ୱାଟ ଏଭର ୟୁ ୱାଣ୍ଟ। ଯଦି ଆଲାଉ କରିଦେଇଛି, ତାହେଲେ ଆମେ କହିବା ସେଇଟା କଣ, ସେ ପ୍ୟାରେଣ୍ଟସ୍ ହେଲେ ଜଣେ ଇଣ୍ଡଲଜେଣ୍ଟ ପ୍ୟାରେଣ୍ଟସ୍, ଯିଏ କି ତାଙ୍କ ପିଲାମାନଙ୍କୁ ସବୁ କାମ କରିବାକୁ ଆଲାଉ କରନ୍ତି। ଓକେ, ତ ବୁଝିପାରୁଥିବ, ତ ଇଣ୍ଡଲଜେଣ୍ଟ ତ ତାହେଲେ ବି ହେଇନଥାନ୍ତା ଡିଲିଜେଣ୍ଟ ର ଆଣ୍ଟୋନି, ତ ନେଗ୍ଲିଜେଣ୍ଟ ହିଁ ହବ ଆମର ଆନ୍ସର। ଓକେ, then identify the synonym of the underlined word in the given sentence। The manager gave a concise explanation of the project plan। আচ্ছা, concise মানে কোন, concise explanation মানে কোন না, giving a lot of information, মানে ছোট ওয়ার্ড রে, শর্ট ওয়ার্ড রে, বা ছোট কিଛିটা ওয়ার্ড রে পুরা এন্টায়ার ইনফরমেশন দବାକୁ ଆମେ କହିପାରିବା concise। বা ଆମେ ମୁଁ ତାକୁ ଲେଖିପାରିବି କଣ, giving a lot of information, lot of information in a few words। ओके, ମାନେ ब्रीफली କହିପାରିବା ବି few words। ओके, ऑप्शन भी हमको ब्रीफ भी देखा होची, तो सिनोनिम सेगुडी को ही हबो words, ମାନେ few words, किछिटा शब्द रे बहुत सारा इंफॉर्मेशन दबा को हमें कहबा कंसाइज, बा एको कोन कहै जिवो ब्रीफ। तो डिटेल्ड तो हबनी, कॉम्प्लिकेटेड करी तो हबनी, लेंथी करी तो हबनी, तो ब्रीफ हे जिवो हमरो आंसर। ओके, सो नेक्स्ट देला, तो 7 नंबर सला। 8 नंबर, आइडेंटिफाई द पार्ट ऑफ द सेंटेंस दैट कंटेन्स एन एरर। वी विल बी सबमिट द रिपोर्ट बिफोर द डेडलाइन। ओके, तो एठी हमको एरर फाइंड करियर अछि, कोटरे एरर अछि। जदि हमें एई सेंटेंस टा टोटल लिखा, वी विल बी सबमिट द रिपोर्ट बिफोर द डेडलाइन। ओके, ता माने सेंटेंस टा हमरो फ्यूचर रे अछि, तो वी विल बी सबमिट होबो कि ना, जेहेतु एटी बी अछि सबमिट होबो नै, किंतु सबमिट जोगु बी होबो नै। आइदर हमें एटा कर परिबा, नले एटा को
एडिट कर परिबा आइदर वी विल बी सबमिटेड किंतु जेहेतु एटी बिफोर द डेडलाइन अछि तो एटा गोटे कोन हो जाउची ना फिक्स्ड एक्शन हो जाउची तो फिक्स्ड एक्शन माने एटा कोन रहइबो फ्यूचर सिंपल फ्यूचर रे रहइबो माने फ्यूचर इंडेफिनाइट रे रहइबो तो फ्यूचर इंडेफिनाइट माने हमको एटी बी टा को एटी कैंसिल करे पड़ो तो वी विल सबमिट द रिपोर्ट बिफोर द डेडलाइन तो एरर कोडी होबो एटी ई विल बी रे अछि एरर ओके कोडी रहला ए ऑप्शन बी रे हमरो एरर अछि वी विल बी सबमिटेड आइबो आइदर नॉन बी टा को काटिकी हमको वी विल सबमिट करिया पड़िबो कारण आमे करू कोन विल और शाल सब्जेक्ट प्लस विल और शाल प्लस भर और फास्ट फॉर्म प्लस ऑब्जेक्ट आमे एटा को केतेबेले यूज करतो ना फ्यूचर इंडेफिनाइट बेले फ्यूचर इंडेफिनाइट बा फ्यूचर सिंपल फ्यूचर ओके तो आई होप एटा समस्त बुझी परथिबे टेंस जे बेसिक पढ़िथिबो से आराम से एटा को सॉल्व कर परिबो देन देला फ्रॉग इज एन animal that lives on the land water अच्छा कौन पचारछि कोन select the most appropriate option that to substitute the underline word segment in the given sentence ता माने one word substitution पचारछि ows one word substitution पचारछि कारण animal that lives on the land and water अच्छा देखो amphibian माने कोन amphibian माने जी दीटा जगह रे रही पारे ताकू कहै छै amphibian ओके herbivore कोन जी माने कोन हर्ब्स खाए हर्ब्स माने जे घास फास खाए माने वेजिटेरियन जी वेजिटेरियन एनिमल्स को कहै तो हर्बिवोर तो हबनी एम्फिबियन ही हमर आंसर हबो मामल तो हबनी मामल काहेकी ना जे स्तन्यप्रायी प्राणी तांको कहै छै मामल्स जेमति कि मनीष होई जिवो मैन एलिफेंट एमन सब कोन ना मामल्स तो ये हबो नै रेप्टाइल्स कोन रेप्टाइल एला जी कोन ना छाती रे चले माने सरीसृप को कहै छै स्नेक्स होई जिवो लिजर्ड्स होई जिवो ओके ए माने सब होई जिवो कोन रेप्टाइल्स तो ये हबो नै तो फ्रॉग फ्रॉग ही एम्फिबियन कारण से पानी रे भी रुहे से लैंड रे रुहे तो कौन कह एम्फिबियन ओके तो फ्रॉग इज एन एम्फिबियन सहज थला देन कहला कोन चूज द करेक्ट मीनिंग ऑफ द प्रोवर्ब बेगर्स कैन नॉट बी चूजर्स जदि ऑप्शन को देखिबा हमें इजीली हमें स्क्रूटिनी आउट कर पाइबा जे कोटा हम आंसर दोज इन नीड मस्ट एक्सेप्ट व्हाट इज गिवन ओके चॉइसेस आर लिमिटेड इन लाइफ कहि परिबा नाही बेगर्स को ପାଇଁ ତ ସବୁ ତ लिमिटेड ଥାଏ बट ସେମାନେ ଚୁଜ କରି ପାରିବେ ନାହିଁ ଯାହା ମିଳୁଛି ସେଥିରେ ସେ ଖୁସି ହେବା ଦରକାର ପୁଅର ପିପୁଲ should not complain ନା charity should be given wisely ନା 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 ଏଇଟା ନୁହଁ ତ ଏଇଟା ହିଁ ଆମର ଆନ୍ସର ହବ those in need must accept what is given ତା ମାନେ ଯଦି ଗୋଟେ ଭିକାରୀ ଅଛି ବେଗାର ଅଛି ତାକୁ ଯାହା ମିଳୁଛି ସେ ଆକ୍ସେପ୍ଟ କରିବା ଦରକାର ନା କି ସେ କହିବ ନାଇଁ ନାଇଁ ଭାଇ ମତେ ଏଇଟା ଦେ ମତେ ସେଇଟା ଦେ ତା ପାଇଁ ଅପସନ ରହିବ କି ନା ନା ତାକୁ ଯାହା ମିଳୁଛି ସିଏ ଖାଇବା ଦରକାର ତ ସେଥିପାଇଁକା କୁହାଯାଇଛି those in need must accept what is given beggars cannot be choosers then they'll identify the sentence that incorrectly uses active voice okay तो active voice रो फॉर्मेट कोन थिला मु कहितली जदि गोटे सेंटेंस assertive फॉर्मेट रे अछि एटी जदि मु देखिबी सबु जाको सेंटेंस assertive फॉर्मेट रे अछि assertive रो जनरल फॉर्म कोन active voice रे थिले सब्जेक्ट थिबो प्लस ता सहित हेल्पिंग वर्ब थिबो प्लस ता सहित मेन वर्ब थिबो प्लस ता सहित ऑब्जेक्ट थिबा दरकार जदि मु देखिबी एटी स्टूडेंट्स कंप्लीटेड देयर असाइनमेंट ऑन टाइम ओके मिस्टेक्स वेयर मेड ड्यूरिंग द प्रोसेस ओके the chef the chef prepared the meal with care the scientist presented her findings at the conference okay ताहले मु जदि देखिबी एटी ऑप्शन बी टा ही हमर इनकरेक्ट अछि आउ सब ठीक अछि देखो हेल्पिंग वर्ब तो नाही किंतु डायरेक्ट हमर मेन वर्ब अछि बट एठी देखो हेल्पिंग वर्ब अछि मेन वर्ब अछि किंतु एठी गोटे प्रॉब्लम अछि कोन ना द प्रोसेस आउ एठी कोन अछि ओके the chef prepared the meal with care एटा भी ठीक अछि साइंटिस्ट प्रेजेंटेड हर फाइंडिंग्स एट द कॉन्फ्रेंस ओके एटा भी ठीक अछि बट एठी कि ना एटा ही भूल अछि एटा पासिव फॉर्म रे अछि तो सेठी पयगा एटा हबो आंसर ओके then identify the grammatical incorrect part of the sentence and select the option that correctly replaces it then the outside the classroom the students sat during the break for their friends alongside the corridor जदि टिके भलो कि सेंटेंस टाको हमें ऑब्जर्व करबा
ଓକେ, ଭଲ କି ଅବଜର୍ଭ କଲେ କଣ ଫାଇଣ୍ଡ କରିବା ନା ଗୋଟେ ପ୍ରିପୋଜିସନାଲ ଏରର ଏଠି ଅଛି। ଯଦି ଦେଖିବ ଆଉଟସାଇଡ ଦ କ୍ଲାସରୁମ ଦ ଷ୍ଟୁଡେଣ୍ଟସ୍ sat during the break for their friends alongside the corridor. Okay, for their friends, break for their friends ହବ କି ନା, ତ with their friends ହବ, yes with their friends ହବ। ତ ଏଇଟା ହବ, ଏଇଟା ହବନି, ଏଠି ବି for ଅଛି ହବନି, ଏଠି ବି for ଅଛି ହବନି, ଏଠି ବି for ଅଛି ହବନି। ତ ଯେହେତୁ ଏଠି with ଅଛି ତ with their friends alongside the corridor appropriate use ହବ preposition ର। ଓକେ, then question 13, the chef chopped the vegetables carelessly before looking to maintain hygiene। ତ ୟା ଦେହରେ ବି ସେମିତି ଗ୍ରାମାଟିକାଲ ଏରର ଫାଇଣ୍ଡ କରିବାର ଅଛି। ଆଚ୍ଛା, ଯଦି ସେଫ୍ ଟା ଗୋଟେ କାଟୁଛି ଭେଜିଟେବଲ୍ସ କେୟାରଲେସଲି କାଟିବ କି ଗୋଟେ ଜିନିଷ କୁହ, ତାହେଲେ ଏଇଟା ହବନି। ଏଇଟା ଆମେ କହିପାରିବା ଏରର ଅଛି ଏଠି, କେୟାରଲେସଲି ଗୋଟେ କାଟିଲେ ତା ହାତ କଟିଯିବ ନା ନାହିଁ କୁହ। ମେଣ୍ଟେନ ହାଇଜିନ୍ ମେଣ୍ଟେନ କରୁଛି, ପୁଣି ହାଇଜିନ୍ ମେଣ୍ଟେନ, କେୟାରଲେସଲି କାଟିକି କି ହାଇଜିନ୍ ମେଣ୍ଟେନ କରିପାରିବ କି ନା। ତ କେୟାରଲେସଲି ହବନି, ହାଷ୍ଟିଲି ହବ କି ନା, ହାଷ୍ଟିଲି ହବନି। କାଜୁଆଲି ହବ ନା, କ୍ଲମଜିଲି ହବ ନା, କେୟାରଫୁଲି ହବ, ୟେସ୍ କେୟାରଫୁଲି କାଟିବ। ଓକେ, ଏଇ ଯୋଉ ହାଷ୍ଟିଲି କାଜୁଆଲି ମାନେ ନର୍ମାଲି କାଟିବ, କ୍ଲମଜିଲି ମାନେ ସେଇ କେୟାରଲେସଲି ହେଇଯିବ, ହାଷ୍ଟିଲି ବି ସେଇ କେୟାରଲେସଲି ହେଇଯିବ, ହାଷ୍ଟିଲି ମାନେ ବି ସେଇ କେୟାରଲେସଲି, ବଟ୍ କେୟାରଫୁଲି ହେଇଯିବ ଆମର ଆନ୍ସର। ଓକେ, ତ ଅପସନ ଡି ହବ ତାର କରେକ୍ଟ ଆନ୍ସର। ଦେନ୍ ଦେଲା ସେଣ୍ଟେନ୍ସ ଡିଭାଇଡେଡ ଇନଟୁ ମଲ୍ଟିପଲ ସେଗମେଣ୍ଟସ ଇଜ ଗିଭେନ ବିଲୋ। ଆଚ୍ଛା, ମଲ୍ଟିପଲ ସେଗମେଣ୍ଟସ ରେ ଡିଭାଇଡ କରାଯାଇଛି, ମାନେ ପାରାଜମ୍ବଲ ଟା ଦେଇଛି ଏଇଟା। ପ୍ରଥମରୁ ଏଇଟା ଦେଇଛି ରିଆରେଞ୍ଜ ଦ ଜମ୍ବଲ ସେଗମେଣ୍ଟ ଟୁ ଫର୍ମ ଏ କୋହେରେଣ୍ଟ ଷ୍ଟେଟମେଣ୍ଟ। ଓକେ, ୟାକୁ ଆମେ କୋରିଲେଟ କରିବା, ତାମାନେ ଆମକୁ ଅଲରେଡି ସବଜେକ୍ଟ ଗିଭେନ ଅଛି। ମୁଁ ତ ଯଦି ଏବିସିଡି ଅପସନ କୁ ଦେଖିବି କ୍ୟୁ ପି ଆର କ୍ୟୁ, ତା ମାନେ ମୁଁ ଏସ୍ ରୁ ତ ଷ୍ଟାର୍ଟ କରିପାରିବି ନାହିଁ। ଓକେ, ପ୍ରଥମ କଥା ଏସ୍ ମୋର ପଳେଇଲା, ମୁଁ ଦେଖିବି ପି ରୁ ଷ୍ଟାର୍ଟ ହଉଛି ନା କ୍ୟୁ ରୁ ଷ୍ଟାର୍ଟ ହଉଛି ନା ଆର୍ ରୁ ଷ୍ଟାର୍ଟ ହଉଛି। ଓକେ, ଯଦି ମୁଁ ଦେଖିବି ହୁଇଚ୍ ଆଲାଉଜ, ହୁଇଚ୍ ମାନେ ତ କଣ ଅନଲାଇନ ଲର୍ଣ୍ଣିଂ ହୁଇଚ୍ ଆଲାଉଜ ଆମେ ଡାଇରେକ୍ଟଲି ଲିଙ୍କ କରିପାରିବ ନା। ବଟ୍ ଯଦି ଲିଙ୍କ କରିବ, ଲିଙ୍କ କଲା ପରେ ଆମର ଗୋଟେ କଣ ଥିବା ଦରକାର, ମାନେ ଗୋଟେ ସବଜେକ୍ଟ ଥିବା ଦରକାର। ସବଜେକ୍ଟ ଅଲରେଡି ଅଛି, ଭର୍ବ ଥିବା ଦରକାର। ଦେଖ ଏଠି ଭର୍ବ ଅଛି, ହେଲ୍ପିଂ ଭର୍ବ ଏଠି ଅଛି, ମେନ୍ ଭର୍ବ ଏଠି। ତ ମୁଁ କଣ ଅନଲାଇନ ଲର୍ଣ୍ଣିଂ ସହିତ ଏଟାକୁ କ୍ୟୁ କୁ କମ୍ପେୟାର କରିପାରିବି, ମାନେ କନେକ୍ଟ କରିପାରିବି? ୟେସ୍, ତ କ୍ୟୁ ଆସିଯିବ ପ୍ରଥମେ। କ୍ୟୁ ସହିତ କନେକ୍ଟ ହେଇଗଲା କି ଅନଲାଇନ ଲର୍ଣ୍ଣିଂ। ଅନଲାଇନ ଲର୍ଣ୍ଣିଂ ହାଜ ବିକେମ୍ ପପୁଲାର ଏମଙ୍ଗ ଷ୍ଟୁଡେଣ୍ଟସ୍, ତ ଷ୍ଟୁଡେଣ୍ଟସ୍ କୁ ବର୍ତ୍ତମାନ କୋରିଲେଟ କରିବ। ଆଚ୍ଛା, ମୁଁ ଟିକେ ଯଦି ଲଜିକାଲି ଦେଖିବି ତାହେଲେ ମୋର ବି ଅପସନ ହବନି କି ସି ଅପସନ ହବନି। ଆଚ୍ଛା, ତାହେଲେ ମୋର କ୍ୟୁ ଉପରେ କିଏ ଆସିପାରେ? ଆଇଦର ମୋର ଆସିପାରେ କିଏ ପି, ଆଇଦର ମୋର ଆସିପାରେ କିଏ ଆର୍। ଯଦି ପି ଦେଖିବି ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟସ୍ ପାଇଁକା ଯଦି ମୁଁ ଦେଖିବି କ୍ୟୁ ଉପରେ ଯଦି ମୁଁ ପି ରଖିବାକୁ ଚେଷ୍ଟା କରିବି, ଷ୍ଟୁଡେଣ୍ଟସ୍ ପାଇଁ ହୁଇଚ୍ କଣ ଆମେ ୟୁଜ କରିପାରିବା? ଷ୍ଟୁଡେଣ୍ଟସ୍ ପାଇଁକା କଣ ଆମେ ହୁଇଚ୍ ୟୁଜ କରିପାରିବା? ଗୋଟେ ଜିନିଷକୁ ଯଦି ବୁଝଉଛି, ସେଇଟା ଗୋଟେ ଗୁଡ୍ସ କୁ ବୁଝଉଛି, ତାହେଲେ ଆମେ ସେଠି ହୁଇଚ୍ ୟୁଜ କରିପାରିବା। କିନ୍ତୁ ଆମେ ଗୋଟେ ଷ୍ଟୁଡେଣ୍ଟସ୍ ପାଇଁକା ହୁଇଚ୍ ୟୁଜ କରିପାରିବାନି। ତ ଏଇଟା କୋରିଲେଟ କରିପାରିବ ନାହିଁ, ତ କ୍ୟୁ ପାଖରେ ପି ରହିବ ନାହିଁ, ତ ଆନ୍ସର ହେଇଯିବ କିଏ? କ୍ୟୁ ଆର୍ ଏସ୍ ପି। ତ ଯଦି ମୁଁ ଏହାର ଫୁଲ ସେଣ୍ଟେନ୍ସ ଟା ଲେଖିବି କଣ ହେଇଯିବ ନା, ଲର୍ଣ୍ଣିଂ ଅନଲାଇନ ଲର୍ଣ୍ଣିଂ ତାପରେ ଆର୍। ଓକେ, କ୍ୟୁ ଅନଲାଇନ ଲର୍ଣ୍ଣିଂ has become popular among students students then are across the world। ଓକେ, ଏଇଟା ଆମେ ୟୁଜ କରିପାରିବା across the world and provides access to various resources। ଦେଖ ଏଠି କମା ଅଛି, ମାନେ ଆମେ କହିବାନି ଯେ ସେଣ୍ଟେନ୍ସ କମ୍ପ୍ଲିଟ ହେଉଛି, ଏଠି ଗୋଟେ କମା ଅଛି, ତ ସେଣ୍ଟେନ୍ସ ଟା ମାନେ ଏହାର ଆଗକୁ ବଢିଛି। ତ across the world and provides access to various resources। ଓକେ, କମା, ଦେନ୍ ଆସିଯିବ ଆମକୁ which allows flexible study schedules, which allows flexible study schedule। ଓକେ, study schedule। ଓକେ, ତ ଏଇଟା ହେଇଯିବ ତାର ଆନ୍ସର 14 ନମ୍ବର। ତ ଅପସନ ଡି ଆମର କରେକ୍ଟ ଆନ୍ସର ହେଇଯିବ। ଦେନ୍ ଦେଲା ଟୁମୋରୋ ମାଇ ଫ୍ୟାମିଲି ୱିଲ୍ ଭିଜିଟ୍ ଦ ମ୍ୟୁଜିୟମ where we will discover our history, have viewed ancient artifacts and explore different galleries। Okay, ସେ କହୁଛି କି ଟୁମୋରୋ ମାଇ ଫ୍ୟାମିଲି ୱିଲ୍ ଭିଜିଟ୍ ଦ ମ୍ୟୁଜିୟମ, ଯୋଉଥିରେ କି we will discover our history, have viewed ancient artifacts। Okay, wait a minute,
ଏଇଟା ଟିକେ ସଲ୍ଭ କର, ତମେ 1 ମିନିଟ୍ ପାଇଁ ଟିକେ ୱେଟ୍ କର। ଓକେ। ହୁଁ, ଲେଟ୍ସ କମ୍ ବ୍ୟାକ୍ ଟୁ କ୍ୱେଶ୍ଚିନ୍। କଣ କହିଲା ନା, ଆଇଡେଣ୍ଟିଫାଇ ଦ ସେଗମେଣ୍ଟ ଅଫ ଦ ସେଣ୍ଟେନ୍ସ ଦ୍ୟାଟ୍ କଣ୍ଟେନ୍ସ ଆନ୍ ଏରର। ମାନେ ଯୋଉ କୋଉଥିରେ ଏଠି ଏରର ବୋଲି ଅଛି ବୋଲି ପଚାରିଛି, ଟୁମୋରୋ ମାଇ ଫ୍ୟାମିଲି, ଦେଖ ଟୁମୋରୋ ମାଇ ଫ୍ୟାମିଲି ଦେଇଦେଲା, ୱିଲ୍ ଭିଜିଟ୍ ମାନେ ସେଣ୍ଟେନ୍ସ ଟା କଣ ଫ୍ୟୁଚର ଅଛି, where we will discover, where we will discover। ଆଚ୍ଛା, ତାହେଲେ ମୋର ସେଣ୍ଟେନ୍ସ ଟା କୋଉଥିରେ ଚାଲିଛି, ଫ୍ୟୁଚର ସିମ୍ପଲ ରେ ଚାଲିଛି। ଫ୍ୟୁଚର ସିମ୍ପଲ ପାଇଁ ମୁଁ କଣ କହିଥିଲି ନା, ସବଜେକ୍ଟ ରହିବ, will or shall ରହିବ, ପ୍ଲସ୍ ଭର୍ବ ଫାର୍ଷ୍ଟ ଫର୍ମ ରହିବ, ପ୍ଲସ୍ ଅବଜେକ୍ଟ ରହିବ। ଓକେ, ଯଦି ମୁଁ ଏଟାକୁ ପୁରା ପର୍ଟିକୁଲାରଲି ଦେଖିବି, ଏଠି ଦେଇଛି where, ଏତକ ପୁରା ତ ଆମର କରେକ୍ଟ ଅଛି, ଏଠି କିଛି ବି ଏରର ନାହିଁ। where we will discover, ଏଠି ବି କିଛି ଏରର ନାହିଁ। ଦେଖ will ଅଛି, ସବଜେକ୍ଟ ର ଫାର୍ଷ୍ଟ ଫର୍ମ ଅଛି, ଦେନ୍ our history ଅଛି, have reviewed ଅଛି। ଓକେ, have ଏଠି ଦେଖ ଗୋଟେ ଚେନ୍ ସିଷ୍ଟମ ଚାଲିଛି, ତ have viewed ଏଠି ଭର୍ବ ର ସେକେଣ୍ଡ ଫର୍ମ ହେଇଯାଉଛି, ତ ଭର୍ବ ର ସେକେଣ୍ଡ ଫର୍ମ ହବ ନାହିଁ, ଏଠି ଭର୍ବ ର ଫାର୍ଷ୍ଟ ଫର୍ମ ହବ। ଏଠି ଦେଲା ancient artifacts ଦେଲା and explore different galleries। ଓକେ, ଏକ୍ସପ୍ଲୋର ରହିଲା, ଭର୍ବ ର ଫାର୍ଷ୍ଟ ଫର୍ମ ରହିଲା, ଏଠି ancient artifacts ସହିତ ଅଛି, ଏଠି ବି ଭର୍ବ ର ଫାର୍ଷ୍ଟ ଫର୍ମ ଦରକାର। ଓକେ, ଡିସ୍କଭର ଏଠି ଭର୍ବ ର ଫାର୍ଷ୍ଟ ଫର୍ମ ରହିଲା। ଓକେ, ତ ଏଇ ଯୋଉ ଭର୍ବ ର ଫାର୍ଷ୍ଟ ଫର୍ମ ରହିଲା, ଏଠି ବି ତ ସେଇ ଭର୍ବ ର ଫାର୍ଷ୍ଟ ଫର୍ମ ହବା ଦରକାର ନା, ଯେହେତୁ ଏଟା କମ୍ପେୟାର କରୁଛି ୟା ସହିତ, ତ ନାହିଁ, ଯେହେତୁ ଏଇଟା ହିଁ ଆମର ହେଇଯିବ କଣ ଏରର। ତାହେଲେ ଆନ୍ସର କଣ ହବ, ଆଣ୍ଡ ଏକ୍ସପ୍ଲୋର ଡିଫରେଣ୍ଟ ଗ୍ୟାଲେରିଜ ହ୍ୱେର ୱି ୱିଲ୍ ଡିସ୍କଭର। ଓକେ, ନାଇଁ ହବନି, ହାଭ୍ ଭିଉଡ୍, ଏଇଗୁଟିକ ହବ ଆନ୍ସର। ଏଇଠି ହିଁ ନାହିଁ ଆମର ଏରର ଅଛି ଭିଉଡ୍ ରେ। ଓକେ, ମୁଁ ଭାବୁଛି ବୁଝି ଯାଇଥିବ। ଦେନ୍ ନେକ୍ସଟ କୁ ଯିବା। ଓକେ, କମ୍ପ୍ରେସନ ଆସିଗଲା। କମ୍ପ୍ରେହେନ୍ସନ ରେ ଆମେ କଣ କରିବାକୁ ଥାଏ ନା, ଆମକୁ ପୁରା ରିଡିଂ କରିବାର ଥାଏ ଭଲ କି। ରିଡିଂ କଲା ଟାଇମରେ ଆମକୁ କିଛିଟା ଟର୍ମସ ଗୁଡାକୁ ବି ମାଇଣ୍ଡରେ ରଖିବା କଥା, ଯୋଉଥିପାଇଁକା ଆମକୁ କୋଶ୍ଚିନ୍ ଗୁଡାକୁ ସେ ସଲ୍ଭ କରିବାରେ ହେଲ୍ପ କରିବ। ତ ମୁଁ ଏବେ ବର୍ତ୍ତମାନ ପାଇଁ ପ୍ୟାସେଜ ଟାକୁ ରିଡ୍ କରୁଛି, ତାପରେ ୟାକୁ ସଲ୍ଭ କରିବି। ଆଉ ତମମାନେ ବି ଭିଡିଓକୁ ପଜ କରିକି ପଢିକି ସଲ୍ଭ କରିବାକୁ ବି ଚେଷ୍ଟା କର, କିଛି ଅସୁବିଧା ନାହିଁ। ତ ଡୋପାମାଇନ୍ is an important chemical messenger in the human brain that helps regulate mood, motivation and movement। ତା ମାନେ ଡୋପାମାଇନ ର ଡେଫିନେସନ ଦେଇଛି, ତାହେଲେ ଏଇଟା ଗୋଟେ କଣ ମାନେ ଆନାଲିଟିକାଲ ଟାଇପ ର ହେଇଗଲା କ୍ୱେଶ୍ଚିନ୍। ଗୋଟେ ଜିନିଷ ଉପରେ ଡୋପାମାଇନ ଉପରେ ଆନାଲିସିସ୍ କରାଯାଇଛି, ଆନାଲିଟିକାଲ ଟାଇପ ର ହେଇଗଲା। ଇଟ୍ ବିଲୋଙ୍ଗସ୍ ଟୁ ଏ ଗ୍ରୁପ ଅଫ ସବଷ୍ଟାନ୍ସେସ୍ କଲ୍ଡ ନ୍ୟୁରୋ ଟ୍ରାନ୍ସମିଟର୍ସ। ଓକେ, which transmit signals between nerve cells। ଓକେ, ସେ କହୁଛି କି ମାନେ ଗୋଟେ ଗ୍ରୁପ ଅଛି ସବଷ୍ଟାନ୍ସେସ୍ କଲ୍ଡ ନ୍ୟୁରୋ ଟ୍ରାନ୍ସମିଟର, ତା ଭିତରେ କିଛି ସିଗ୍ନାଲ୍ସ ଗୁଡାକ ଟ୍ରାନ୍ସମିଟ ହେଇଥାଏ। ଡୋପାମାଇନ୍ ପ୍ଲେଜ ଏ କ୍ରିଟିକାଲ ରୋଲ ଇନ୍ ଦ ବ୍ରେନ୍ସ ରିୱାର୍ଡ ସିଷ୍ଟମ। ମାନେ ତମକୁ ଡୋପାମାଇନ୍ ମିଳିଲେ ତମକୁ ରିୱାର୍ଡ ସିଷ୍ଟମ ମାନେ ଖୁସି ଲାଗେ, ଯୋଉଟା କି ତମ ଏଠି ଲେଖିଦେଲା ସେ ଅଲରେଡି। କ୍ରିଏଟିଂ ଫିଲିଙ୍ଗସ୍ ଅଫ ପ୍ଲେଜର when people achieve goals, eat enjoyable foods, ଭଲ ଖାଇବା ଖାଇଲେ ଯେତେବେଳେ ଗୋଲ ଆଚିଭ କର ସେତେବେଳେ ତମକୁ ଖୁସି ଲାଗେ। ଅର୍ ଏକ୍ସପିରିଏନ୍ସ ସକ୍ସେସ୍, ମାନେ ସକ୍ସେସ୍ ମିଳିଲେ ବି ଖୁସି ଲାଗେ। ଦିସ୍ ସିଷ୍ଟମ ଏନକରେଜେସ୍ ଇଣ୍ଡିଭିଜୁଆଲ୍ସ ଟୁ ରିପିଟ୍ ବିହେଭିୟର୍ସ that are beneficial for survival and well-being। Okay, however an imbalance of dopamine, ତାମାନେ ପଜିଟିଭ ଜିନିଷ ଦେଖେଇଦେଲା, ତାପରେ କହିଲା କି ଡୋପାମିନ ଇମ୍ବାଲାନ୍ସ ହେଲେ କଣ ହବ, ଲେଭେଲ ଆଫେକ୍ଟ ବୋଥ ଫିଜିକାଲ ଆଣ୍ଡ ମେଣ୍ଟାଲ ହେଲ୍ଥ। ମାନେ ଫିଜିକାଲ ମେଣ୍ଟାଲ ହେଲ୍ଥ ପାଇଁକା ବି ଏଟା ପ୍ରୋବ୍ଲେମ ହେଇପାରେ। ଲୋ ଡୋପାମିନ ଲେଭେଲ୍ସ ଆର୍ ଆସୋସିଏଟେଡ ୱିଥ୍ କଣ୍ଡିସନ ସଚ୍ ଏଜ୍ ପାର୍କିନସନ୍ସ ଡିଜିଜ। ମାନେ ପାର୍କିନସନ୍ସ ଡିଜିଜ ବୋଲି କିଛି ଥିବ, ଯୋଉ ଡିଜିଜ କରାଏ ଯଦି ଲୋ ଡୋପାମାଇନ ହେଇଯାଏ। which affects movements କୁ ବି affect करे। while unusually high levels may be linked to certain psychological disorder। ମାନେ ହାଇଲି ଡୋପାମାଇନ ରହିଲେ ବି ତମକୁ ପ୍ରୋବ୍ଲେମ ହେଇପାରେ। ମଡର୍ନ ରିସର୍ଚ୍ଚ ଇନ୍ ନ୍ୟୁରୋ ସାଇନ୍ସ କଣ୍ଟିନ୍ୟୁସ୍ ଟୁ ଷ୍ଟଡି ଡୋପାମାଇନ। ଆଚ୍ଛା, ମଡର୍ନ ସାଇନ୍ସ ରିସର୍ଚ୍ଚ ତାମାନେ ବର୍ତ୍ତମାନ ଦେଖେଇଦେଲା କି ରିସର୍ଚ୍ଚ କଣ ହେଇଛି, ତାହେଲେ ପଜିଟିଭ ଜିନିଷଟା ଦେଖେଇଲା, ଅଧିକ ହେଇଗଲେ କିମ୍ବା କମ ହେଲେ କଣ ହବ କହିଲା। ତାପରେ ରିସର୍ଚ୍ଚ କଣ ହେଇଛି ଦେଖିବା। ମଡର୍ନ ରିସର୍ଚ୍ଚ ଇନ୍ ନ୍ୟୁରୋ ସାଇନ୍ସ କଣ୍ଟିନ୍ୟୁ ଟୁ ଷ୍ଟଡି ଡୋପାମାଇନ ଇନ୍ ଅର୍ଡର ଟୁ ବେଟର ଅଣ୍ଡରଷ୍ଟାଣ୍ଡ ହ୍ୟୁମାନ ବିହେଭିୟର ପାଇଁକା ଷ୍ଟଡି ଚାଲିଛି, ତାପରେ ବ୍ରେନ୍ ଫଙ୍କସନ। ଓକେ, ବାଇ ଏକ୍ସାମିନିଂ ହାଉ ଡୋପାମାଇନ ଇନଫ୍ଲୁଏନ୍ସେସ୍ ମୋଟିଭେସନ ଆଣ୍ଡ ରିୱାର୍ଡ, ସାଇଣ୍ଟିଷ୍ଟ ହୋପ ଟୁ ଡେଭଲପ ଇମ୍ପ୍ରୁଭ ଟ୍ରିଟମେଣ୍ଟସ୍ ଫର ନ୍ୟୁରୋଲୋଜିକାଲ ଆଣ୍ଡ ମେଣ୍ଟାଲ ହେଲ୍ଥ କଣ୍ଡିସନ। ଓକେ, ତ ବେସିକାଲି ଡୋପାମାଇନ ଉପରେ ସବୁ ଥିଲା ଏଠି। ଡୋପାମାଇନ ର କାମ କଣ, ଡୋପାମାଇନ ଅଧିକ ହେଲେ କଣ ହବ, ଡୋପାମାଇନ ଲୋ ହେଲେ କଣ ହବ, କୋଉ ଡିଜର୍ଡର ହୁଏ, ପାର୍କିନସନ୍ସ ଡିଜର୍ଡର ହୁଏ, ମାନେ ଗୋଟେ ଆନାଲିସିସ୍ ଥିଲା ବେସିକାଲି ଡୋପାମାଇନ ଉପରେ। ଆଉ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ ଚଲେଇଛନ୍ତି ଯେ କେମିତି ଡୋପାମାଇନ କୁ କଣ୍ଟ୍ରୋଲ କରିପାରିବେ, ବା ଟ୍ରିଟମେଣ୍ଟସ୍ ନ୍ୟୁରୋଲୋଜିକାଲ ଡିଜର୍ଡର ମେଣ୍ଟାଲ ହେଲ୍ଥ କଣ୍ଡିସନର କେମିତି ଟ୍ରିଟମେଣ୍ଟସ୍ ଭଲ ଭଲ ଇମ୍ପ୍ରୁଭ ଟ୍ରିଟମେଣ୍ଟସ୍ ବାହାର କରିପାରିବେ। क्वेश्चन सॉल्व करवा। which of the following would be the most appropriate title for the passage। अच्छा, history of medical discoveries ना, structure of a human brain ना, human brain structure ऊपर कोई जी की नहीं,
डोपामाइन द ब्रेन्स मेसेंजर यस डोपामाइन विषय तो किछि कहितला डिजीज ऑफ द नर्वस सिस्टम रो डिजीज ऊपर कहि ना से केवल ओनली डोपामाइन रिलेटेड डिजीज कहितला गोटे कोन पार्किंसंस डिजीज ओके तो आंसर हो जिवो सी देन व्हाट इज द सेंट्रल थीम ऑफ द पैसेज ओके थीम एबे पछला स्ट्रक्चर ऑफ नर्व सेल स्ट्रक्चर विषय कहि कि ना द रोल ऑफ डोपामाइन इन ब्रेन फंक्शन अच्छा ब्रेन फंक्शन डोपामाइन तो कथा तो उठी छु द हिस्ट्री ऑफ न्यूरोलॉजिकल रिसर्च ना न्यूरोलॉजिकल रिसर्च कथा कुआ है किंतु डोपामाइन ऊपर कुआ है द इफेक्ट्स ऑफ डाइट ऑन ह्यूमन डाइट कथा तो उठी तो एगुटे ही हमर आंसर हो ऑप्शन बी हमर करेक्ट आंसर हो द रोल ऑफ डोपामाइन इन ब्रेन फंक्शन according to the passage which statement about dopamine is correct তাহলে কোউ স্টেটমেন্টটা ডোপামাইন উপরে করেক্ট বলি সে পচারছি ডোপামাইন প্রিভেন্টস অল নিউরোলজিক্যাল ডিজিজ না সে কହୁଛି କି ଡୋପାମାଇନ ର ଲୋ ହେଲେ ଆମର ପାର୍କିନସନ୍ସ ଡିଜିଜ ହୁଏ ହାଇ ହେଇଗଲେ ପୁଣି ଆମକୁ ମେଣ୍ଟାଲ କଣ୍ଡିସନ୍ସ ଡିଜର୍ଡର ବାହାରେ ଲେଖିଥିଲା ତ ଇଏ ହବନି ଡୋପାମାଇନ ହେଲ୍ପସ୍ ଟ୍ରାନ୍ସମିଟ ସିଗ୍ନାଲ୍ସ ବିଟୱିନ୍ ନର୍ଭ ସେଲ୍ସ ହଁ ଟ୍ରାନ୍ସମିଟ ସିଗ୍ନାଲ୍ସ ବିଟୱିନ୍ ନର୍ଭ ସେଲ୍ସ ଏଇଠି କୋଉଠି ଗୋଟେ ଲେଖା ହେଇଥିଲା ଡୋପାମାଇନ ଇଜ ଇମ୍ପୋର୍ଟାଣ୍ଟ ଇଟ ଇଜ ପ୍ଲସ୍ ଟୁ ଏଇଠି ଦେଖ ଏଇଠି which transmits signals between nerve cells ଏଇଠି ଲେଖା ହେଇଥିଲା ତ ଏଇ ଗୋଟିକ ହିଁ ଆମର ଆନ୍ସର ହେଇଯିବ ଯେହେତୁ ଏଇଟା ମିଳିଗଲା ଏଇ ଗୋଟିକ ହିଁ ଆନ୍ସର ଓକେ ତ ନେକ୍ସଟ which inference can be drawn from the passage inference ମାନେ କଣ କନକ୍ଲୁଜନ ପାଉଛ ଏଥିରୁ all brain disorders are caused by dopamine ନା maintaining dopamine level is important for health yes chances ଅଛି କାରଣ maintain ରହିଲେ ହବ low ହେଇଗଲେ disorder ହବ high ହେଇଗଲେ ବି disorder ହବ ତ ଏଇଟା ତ ଆମେ ଜାଣିବାକୁ ମିଳୁଛି ଡୋପାମାଇନ affects only movement but not emotion ନା ଇମୋସନ କଣ୍ଟ୍ରୋଲ କରେ କିଏ ଡୋପାମାଇନ ଆମକୁ ହ୍ୟାପି ଫିଲ୍ କରାଏ ଯେତେବେଳେ ଆମେ କଣ ଆଚିଭ ଗୋଲ କରୁ ଏନ୍ଜୟ ଫୁଡ କୁ ଏନ୍ଜୟ କରୁ କିଛି ଏକ୍ସପିରିଏନ୍ସେସ୍ ମାନେ ସକ୍ସେସ୍ ପାଉ ଓକେ ଡୋପାମାଇନ ଫଙ୍କସନ୍ସ ଓନଲି ଡ୍ୟୁରିଂ ଚାଇଲ୍ଡହୁଡ नो maintaining dopamine levels is important for health it will be the correct answer okay 19 then the last question which word is the antonym of a reward तो बहुत ही सहज कर देला रिवार्ड रो अपोजिट पचारछि ता माने रीपे होबो कि ना पेनालाइज होबो ओके रिवार्ड रो अपोजिट पेनालाइज होबो पेनालाइज करिया माने फाइन पकेबा जणको फाइन आदाय करिवा त पेनालाइज करियो रिक्विट होबो कि ना रिक्विट माने कोन माने रिक्विट माने कोन ओटे जिंस को रिटर्न करिवा ओके रिटर्न फीलिंग्स कोन जेमति कि लव करिवा माने सपोज जणा को लव करछि तमे ताको लव करलो ताले एटा कोन हो ओटे रिटर्न फीलिंग्स हैला तो रिक्विट को आजबो रिवेंज नोबा रिवेंज कोन ना माने जनक सहित तमरो शत्रुता अछि आउ जणे तम सहित सेही शत्रुता कला ताको आजिबो रिवेंज तो एइटा नेइथिलो तमे ता थारु तम प्रतिशोध से तम थारु रिवेंज नला तो सेटा गोटे प्रकार रिक्विट को आजिबो रिकम्पेन्स हबो ना रिकम्पेन्स माने कम्पेनसेशन को दबा कम्पेनसेशन रु रिकम्पेनसेशन माने क्षयक्षति पूरण करिबा क्षयक्षति पूरण तो हबनी तो पेनालाइज हबो तो रिवार्ड रो हबो कोन पेनालाइज एंटोनी माने अपोजिट से पछेछि तो हेंस 20 टा जको क्वेश्चन हमें ऑलरेडी डिस्कशन कर देले वर्तमान मु बाबुची वर्तमान आपण माने समते कंप्लीट करथिबे यारो केतेटा स्कोर आपणकर हैला केते स्कोर हैला टोटली 20 टा रु केतेटा सॉल्व कर पारले मते कमेंट रे जणा आ स्कोर केते हैला मते कमेंट रे निश्चित भाव रे जणा आ एक्सप्लेनेशन गुडा केमते लागला आ कोन इंप्रूव हे पारे एक्सप्लेनेशन रे कोन कोन देखैले बा केमिति बुझैले त माने बुझी परिबो मते निश्चित भाव रे कमेंट रे जणा हेंस आगु को एई टाइप रो जदी मॉक एनालिसिस टाइप रो वीडियो एवं एई प्रीवियस ईयर क्वेश्चन रो वीडियो आगु को जदी दरकार मते कमेंट रे जणी परिबो हेंस थैंक यू